ହେଲା ଉଠେଇଲେ କ'ଣ କରିବା ଏଇଟା ଖୋଲିବା ନା କ'ଣ କରିବା ଭିଡ଼ିଓଟା କରିବ ଧରିକିରି ଆଉ ଭିଡ଼ିଓ ଚାଲିଛି ହେଲା ଠିକରେ ଆପଣ କେମିତି ଧରିବେ ପାଖକୁ ଉଠିଲା ଡଙ୍ଗା ପାଖକୁ ନିଅ ହାତରେ ମୁଣ୍ଡକୁ ଧରିକି ଆଣିବାକୁ ପଡ଼ିବ ମୁଣ୍ଡକୁ ଧରିଲେ ମୁଢି ଦେବ କେତେ ହାତ ଗାତ ନାଇଁ କିଛି ଦେଖୁଛି ଯଦି ସମ୍ଭବ ନହେଲେ ଆଉ ଜଣଙ୍କୁ ଡକା ହେବ ଆଉ ଏ ବାପା ବଡ଼ୁଟା ଏକାଥରେ ପ୍ରବଳ ବଡ଼ ତା ଗୋଟେ ରାଜୁ ଦା ଦୌଡ଼ିବା ଫିଟେ ଦବା ଆଗରୁ ନଈକରା ଗଲା ବୋଲି କହ ଚିହ୍ନିଲାଣି ରେ ଇଆଡୁ କଣ ଛାଡିବ ନା କଣ ଭାଇ ଭଲ ଲାଗୁଛି।